ହଁ, ଗଣଦୁଷ୍କର୍ମ ମାମଲାରେ ଯିଏ ଅନ୍ୟତମ ଦୋଷୀ ଅଛନ୍ତି ମୁକେଶ ସିଂ, ତାଙ୍କର ଅଲରେଡ଼ି ସବୁକିଛି ଲାଇଫ୍ ଲାଇନ୍ ସରିଯାଇଛି। ସେ ଚାହିଁଲେ ବି କୌଣସି ଆବେଦନ କରିପାରିବେନି କି ରାଜକ୍ଷମା ଆବେଦନ ସୁପ୍ରିମକୋର୍ଟରେ ଆବେଦନ କରିପାରିବେନି, କାରଣ ସେ ସବୁକିଛି ଆବେଦନ କରିସାରିଛନ୍ତି ଆଉ ତାଙ୍କର ସବୁକିଛି ମାନେ ତାଙ୍କର ପ୍ରୋସେସ୍ ସରିଯାଇଛି। ତ ତାଙ୍କୁ ତ ନିଶ୍ଚିତ ଭାବରେ ଫାଶୀ ହେବା କଥା ଫେବୃଆରୀ 1ରେ, ଯଦି ଏମାନଙ୍କର ଅଲରେଡ଼ି ସରିନି, କାରଣ ଆ ଭିତରେ ପବନ ଯିଏ ଅଛନ୍ତି ତାଙ୍କର ବି ସରିନି, ସିଏ ତ ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି। ତ ଅକ୍ଷୟ ଯିଏ, ସିଏ କେବଳ ସୁପ୍ରିମକୋର୍ଟରେ ଆବେଦନ ରାଜକ୍ଷମା ଆବେଦନ କରିଥିଲେ, ସେଠି ସେଇଟା ଖାରଜ ହୋଇଛି, ବଟ୍ ସୁପ୍ରିମକୋର୍ଟ ଆବେଦନ ଏପର୍ଯ୍ୟନ୍ତ ଆସିନାହିଁ। ତ ତାଙ୍କ ପାଖରେ ବି ଆଉ ଗୋଟେ ଲାଇଫ୍ ଲାଇନ୍ ଅଛି। ତ ଆଉ ଜଣେ ଯିଏ ଅଛନ୍ତି ବିନୟ, ତାଙ୍କ ପାଖରେ ବି ଆହୁରି ଗୋଟେ ରହିଛି, ଆଉ ଗୋଟେର ଫଇସଲା ଆସିନି ଏପର୍ଯ୍ୟନ୍ତ। ତ ଆଉ ଜଣେ ରହିଲେ ଯେ ଆମର ମୁକେଶ ସିଂ, ମୁକେଶ ସିଂର ସବୁକିଛି ପ୍ରୋସେସ୍ ସରିଯାଇଛି, ବଟ୍ ସୁପ୍ରିମକୋର୍ଟ କହୁଛି ଯେ ଯଦି ଏମାନଙ୍କର ସରିନି ତ ନିଶ୍ଚିତ ଭାବରେ ଯାହାର ସରିଯାଇଛି ତାକୁ ଫେବୃଆରୀ 1ରେ ଫାଶୀ ଦିଆଯିବ। ବଟ୍ ଏଠି ଓକିଲ ସଂଘ, 4 ଜଣଙ୍କର ଓକିଲ ଯିଏ, ସିଏ ପୁରା ଭିଡ଼ି ବସିଛନ୍ତି, ବର୍ତ୍ତମାନ ଷ୍ଟ୍ରାଇକ୍ ଟାଇପ୍ରେ କରିଦେଇଛନ୍ତି। ତ କହିଛନ୍ତି ଯେ ନାଇଁ, କେବେ ବି ତାକୁ ଫେବୃଆରୀ 1ରେ ମୁକେଶକୁ ଫାଶୀ ହୋଇପାରିବନି, କାରଣ ଏ 4 ଜଣଙ୍କର ସଇଲେ ହିଁ ସାଙ୍ଗରେ ହିଁ ତାଙ୍କୁ ଫାଶୀ ଦିଆଯିବ, ଫେବୃଆରୀ 1ରେ ଜଣକୁ ହିଁ ଫାଶୀ ଦିଆଯିବ ନାହିଁ ବୋଲି ସେମାନେ ଦାବି କରିଛନ୍ତି। ବଟ୍ ମେ ବି ନିଶ୍ଚିତ ଏଇ କଥାଟା ବି ଠିକ୍, କାରଣ ସୁପ୍ରିମକୋର୍ଟ ଆଗରୁ ହିଁ କହିଥିଲା, କାରଣ ଏଇ ସମାନ ଦୋଷ କରିଛନ୍ତି ଯେହେତୁ ତାଙ୍କୁ ସମାନ ଗୋଟିଏ ଦିନରେ ଫାଶୀ ଦିଆଯିବ। ତ ଏପଟେ କାହିଁକି, ଯଦି ସମାନ ଦୋଷ କରିଛନ୍ତି ସମାନରେ ତାଙ୍କୁ ଫାଶୀ ଦିଆଯିବ ଗୋଟିଏ ଡେଟ୍ରେ, ତ ଏପଟେ ସୁପ୍ରିମକୋର୍ଟ କାହିଁକି ଲେଟ୍ କରୁଛନ୍ତି, କାହିଁକି ଜଲ୍ଦି ପ୍ରୋସେସ୍ ସାରୁନାହାନ୍ତି? ଯଦି ଫେବୃଆରୀ 1ରେ ସିଏ ତାଙ୍କର ଥିଲା ଡେଟ୍, ତ ତା ପୂର୍ବରୁ ସବୁକିଛି ଏପର୍ଯ୍ୟନ୍ତ ପ୍ରୋସେସ୍ ସରିଯିବା କଥା, ତ ଏତେ ଲେଟ୍ କ'ଣ ପାଇଁ? ତ ବର୍ତ୍ତମାନ ବି ସୁଦ୍ଧା ଖବର ଆସିନାହିଁ। ତ ଅକ୍ଷୟ ଯିଏ ଯାହା ଆବେଦନ କରିଥିଲେ ସୁପ୍ରିମକୋର୍ଟରେ, ଏପର୍ଯ୍ୟନ୍ତ ଖବର ଆସିନାହିଁ, ଯେଉଁଟା 2ଟା ବେଳେ ଆସିବାର ଥିଲା। ତ ଆସିଲେ ତ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ତ ଏ ବର୍ତ୍ତମାନ ମୁକେଶକୁ ଫାଶୀ ଦେବାର ସବୁ ବାଟ ଫିଟି ଯାଇଥିଲା ବେଳେ କାହିଁକି ସୁପ୍ରିମକୋର୍ଟ କୁନ୍ଥୁ କୁନ୍ଥୁ ହେଉଛନ୍ତି, ତ ଏଥିରେ କୌଣସି ବି ମାନେ ଜଣାପଡ଼ୁନି। ସୁପ୍ରିମକୋର୍ଟ ନାଇଁ ସରି, ସୁପ୍ରିମକୋର୍ଟ ତ ଅର୍ଡ଼ର ଦେଇଦେଇଛନ୍ତି, ବୋଧେ ଓକିଲମାନେ କାହିଁକି ଚାହୁଁନାହାନ୍ତି? ତ ନିଶ୍ଚିତ ଭାବରେ ଯେହେତୁ ତାଙ୍କ ଓକିଲ ସେ ତ କେବେ ବି ଚାହିଁବେ ନାହିଁ, ତାଙ୍କ ପାଇଁ ସେମାନେ ଲଢ଼ୁଛନ୍ତି, ସିଏ କ'ଣ ଚାହିଁବେ କେସ୍ ହାରିଯାଆନ୍ତୁ ବୋଲି? ତ କେସ୍ ହାରିବା ଭୟରେ ସିଏ ଚାହୁଁନାହାନ୍ତି ଯେ ଡେଟ୍ ଗଡ଼ାଇବା ପାଇଁ ଚାହୁଁଛନ୍ତି, ତ ଆଉ କିଛି ଡେଟ୍ ଗଡ଼ିଯିବ, ଆଉ କିଛି ବାହାନା ମିଳିଯିବ। ବଟ୍ ଦେଖାଯାଉ କ'ଣ ହେଉଛି ଫେବୃଆରୀ 1ରେ, କ'ଣ ସୁପ୍ରିମକୋର୍ଟ କରୁଛନ୍ତି। ତ ଏ 3 ଜଣଙ୍କର ସବୁକିଛି ମାନେ ସରିଯାଉଛି କି ପ୍ରୋସେସ୍, ଯଦି ବି ସରିଯାଉଛି ନିଶ୍ଚିତ ଭାବରେ ଫେବୃଆରୀ 1ରେ ତ ଫାଶୀ ନିଶ୍ଚିତ 6ଟା ବେଳେ ହେବ। ତ ପୁଣି ଓକିଲମାନଙ୍କ ପାଖରେ କଥା ଉଠୁଛି ଯେ ପୁଣି କିଛି ମାନେ ପ୍ଲାନ୍ କରିପାରନ୍ତି। ତ ଆହୁରି ବି କିଛି ବହୁତ ବଡ଼ ବଡ଼ ପ୍ଲାନ୍ କରିଛନ୍ତି ଓକିଲମାନେ, ଯେଉଁଟା ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ତ ବିଭିନ୍ନ ପ୍ରକାର କାରଣ ମଧ୍ୟ ଦର୍ଶାଇଛନ୍ତି ଏଇଥିପାଇଁ ହୋଇପାରିବନି ଫେବୃଆରୀ 1ରେ। ତ ବର୍ତ୍ତମାନ ସୁଦ୍ଧା ମୁଁ ଆପଣମାନଙ୍କୁ କହିବି, ମୁକେଶର ଓକିଲମାନଙ୍କର ଏହିସବୁ ମତ ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।